ଜାମୁଝରି ପଞ୍ଚାୟତ ଯେଉଁଠି ବାମ୍ବ ପ୍ରସେସିଂ ସେଣ୍ଟର ଅଛି ମିଶନ ଶକ୍ତି ଦ୍ୱାରା, ଯେଉଁଥିରେ ପାଖାପାଖି 50 ଅଧିକ ମହିଳା ବିଭିନ୍ନ କାରିଗରୀ କଳାକୌଶଳରେ ବାଉଁଶରୁ ତିଆରି ଅନେକ ଗୁଡ଼ିଏ ପ୍ରଡକ୍ଟ ତିଆରି କରୁଛନ୍ତି ଏବଂ ତାହା ଆଖପାଖ ଗାଁରେ ଯେଉଁ ସବୁ ମା ମାନେ ଅଛନ୍ତି ସେମାନେ ମଧ୍ୟ ଅନେକ ଗୁଡ଼ିଏ ପ୍ରଡକ୍ଟ ତିଆରି କରୁଛନ୍ତି। ଆମେ ପରିବାର ହିସାବରେ ଏସ୍ଏଚ୍ଜି ପ୍ରଡକ୍ଟ ଯେଉଁଟା ଏବେ ଡେଭଲପ୍ ହୋଇଛି, ଏସ୍ଏଚ୍ଜି ପ୍ରଡକ୍ଟ ହିସାବରେ ଆମେ ଯଦି ଦେଖିବା ବାଲେଶ୍ୱର ଜିଲ୍ଲାରେ ଏ ଅଞ୍ଚଳରେ କିଭଳିଆ କଥା କୁହନ୍ତୁ, ଔଷଧ କଥା କୁହନ୍ତୁ, କାଲିଆପଡ଼ ବ୍ଲକ କଥା କୁହନ୍ତୁ, ଶୁଖୁଆ ଚାଷ ଠାରୁ ଆରମ୍ଭ କରି ଛତୁ ଚାଷ, ଗେଣ୍ଡୁ ଫୁଲ ଚାଷ, ସୋରିଷ ତେଲ, ଧୂପ ଏବଂ ବିଭିନ୍ନ ପ୍ରକାରର ପ୍ରଡକ୍ଟ ତିଆରି କରାଯାଉଛି ବାଉଁଶରେ। ତ ବାମ୍ବ ପ୍ରସେସିଂ ସେଣ୍ଟର ଗୋଟେ ଫେମସ ହେଇଛି, କାରଣ ଏଥିପାଇଁ ମା ମାନେ ତିଆରି କରୁଛନ୍ତି, ନିଜ ଖାଦ୍ୟ ସେଥିରେ ପ୍ରଡକ୍ଟ ରଖୁଛନ୍ତି, କେତେ କାମ ହେଇଛି ବାଉଁଶରେ, ସାଗର କେତେ ବାଉଁଶରେ ଫୁଲଦାନି କଥା କରୁଛନ୍ତି, ବିଭିନ୍ନ ଗୁଡାଏ ପ୍ରଡକ୍ଟ ଅଛି ବାଉଁଶରେ, ଯେଉଁଟା ଗୋଟେ ପ୍ରତିବେଳେ ସିଲେଇଆ ନୁହେଁ, ସାରା ଓଡ଼ିଶାର ନୂଆ ପରିଚୟ ହେଇପାରୁଛି। ଏ ପ୍ରଡକ୍ଟ ବିଷୟରେ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଉଛି, ହାଉସ ହୋଲ୍ଡ ଆଇଟମ୍ସ ଠାରୁ ଆରମ୍ଭ କରି ବିଭିନ୍ନ ଡିଜାଇନ୍ ତିଆରି ହେଉଛି, ଅବଜେକ୍ଟ ଅଛନ୍ତି ଯେଉଁମାନେ ଟ୍ରେନିଂ ଦେଉଛନ୍ତି ସ୍ଥାନୀୟ ମହିଳାମାନଙ୍କୁ, ସେମାନେ ନିଜେ ବାଉଁଶ ଖଟେଇବା ଠାରୁ ଆରମ୍ଭ କରି ତାକୁ ଗାଡି କିଛି ପ୍ରକ୍ରିୟା କରିବା, ତାକୁ ରଙ୍ଗ ଦେବା, ତାକୁ ବିଭିନ୍ନ ପ୍ରଡକ୍ଟ ତିଆରି କରିବା, ଜଗନ୍ନାଥ ତିଆରି ଅର୍ଣ୍ଣାମେଣ୍ଟ ସପୋର୍ଟ ଦେଖିଥିଲେ, ଅର୍ଣ୍ଣାମେଣ୍ଟ ଯେଉଁ ତିଆରି ହେଇଛି ବାଉଁଶରେ, ବିଭିନ୍ନ ଅର୍ଣ୍ଣାମେଣ୍ଟ ସପୋର୍ଟ ଦେଖିଲେ ବି ଆଖି ଖୁସି ଭାବେ ଧ୍ୟାନ ଲାଗେ, ଜଣାପଡ଼ିବ ମାନେ ଅଲଗା ଅଲଗା ଉପହାର ରଖୁଛନ୍ତି, ଜିଲ୍ଲାପାଳ ମଧ୍ୟ ଅଛନ୍ତି। ତେଣୁ ଇଏ ଗୋଟେ କେନ୍ଦ୍ର ହେଇଛି, ଉଭା ହେଇଛି, ୱାନ୍ ଜିପି ୱାନ୍ ପ୍ରଡକ୍ଟ ଇନିସିଏଟିଭ ଯିଏ ନେଇଛନ୍ତି ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ, ପ୍ରତି ପଞ୍ଚାୟତର କିଷ୍ଟ ଯିଏ ପ୍ରଡକ୍ଟ ଗୋଟେ ସ୍ୱତନ୍ତ୍ର ହାସଲ କରିବେ, ଜମଝଡି ପଞ୍ଚାୟତର ବାଉଁଶ ପ୍ରଡକ୍ଟ ସବୁ ଏକ ସ୍ୱତନ୍ତ୍ରତା ହାସଲ କରିଛି, ଅନେକ ମହିଳା ଆକୁ କାମକୁ ନେଇଛନ୍ତି, ଆଗତିଆ ନେଇଛନ୍ତି ଏବଂ ଏବଂ ଆକୁ ନେଇକି ସେମାନେ ଏକ ନୂଆ ପରିଚୟ ମଧ୍ୟ ପାଇଛନ୍ତି ବାମ୍ବୁ ପ୍ରସେସିଂ ସେଣ୍ଟର ଜାମୁଝରି ପଞ୍ଚାୟତର ସିମିଳିଆ ବ୍ଲକରେ। ଏବଂ ତା ସହିତ ଆମେ ଦେଖିଛୁ ଏଠି ଯେଉଁଠି ଆସିବା ଥାଇକି ସେଠି ଅନ୍ୟ ବ୍ଲକ ପ୍ରଡକ୍ଟ ବା ଅନ୍ୟ ଜିପିର ଯୋଉ ୱାନ୍ ଜିପି ୱାନ୍ ପ୍ରଡକ୍ଟ ଇନିସିଏଟିଭ ନିଆଯାଇଛି, ଯେମିତି କହୁଥିଲି ଶୁଖୁଆ ଚାଷ କଥା କୁହନ୍ତୁ, ସୋରିଷ ତେଲ ଚାଷ କଥା କୁହନ୍ତୁ, ଗେଣ୍ଡୁ ଫୁଲ ଚାଷ କଥା କୁହନ୍ତୁ, ତେଣୁ ସୋରିଷ ତେଲ ପୁରା ଘରରେ ସୋରିଷ ଚାଷ କରାଯାଉଛି, ବାଉଁଶ ଚାଷ ମଧ୍ୟ ହଉଛି। ତେଣୁ ଇଏ ଗୋଟେ ସ୍ୱତନ୍ତ୍ର ଭାବେ ଉଭା ହେଇଛି, ମା ମାନଙ୍କ ଇଚ୍ଛା ଶକ୍ତି ମା ମାନଙ୍କର ଚାହିଦା କିଛି ଭାବ ସମସ୍ତଙ୍କ ପାଇଁ ପରିଚୟ ଶିକ୍ଷିତ ଯେଉଁମାନେ ବାଉଁଶ କାମ ମିଶନରେ ଯେଉଁ ମା ମାନେ ଅଛନ୍ତି, ଯେଉଁମାନେ ଟ୍ରେନିଂ ନେଇକି ଏଠି କାମ କରୁଛନ୍ତି, ସେମାନେ ସମସ୍ତେ ମିଶନ ଶକ୍ତି ସଚିବ ମ୍ୟାଡମ୍ ସୁଜାତା କାନ୍ତି ତାଙ୍କ ସହିତ ମଧ୍ୟ ଭିଡ଼ିଓ କଲେ କଥା କରିବା ସୁଯୋଗ ଦେଇଛନ୍ତି, ତାଙ୍କ ସଚିବ ସୁଜା ସହ ଭିଡ଼ିଓ କଲ୍ ଲାଗିଛି ଏବଂ ମ୍ୟାଡମ୍ ସେକ୍ରେଟେରୀଙ୍କ ସହିତ ମଧ୍ୟ କଥା ହଉଛନ୍ତି। ବାମ୍ବ ସେଣ୍ଟର ଯେଉଁମାନେ ମା ମାନେ ଅଛନ୍ତି, କାରିଗରି କରୁଛନ୍ତି, ବିଭିନ୍ନ ପ୍ରଡକ୍ଟ ତିଆରି କରୁଛନ୍ତି ବାଉଁଶ। ସିଧାସଳଖ ଚିତ୍ର ଦେଖୁଛନ୍ତି ବାଲେଶ୍ୱର ଜାମୁଝାଡ଼ିରୁ 5T ସଚିବ ଭିକେ ପାଣ୍ଡିଆନ୍ ସେଠାରେ ଉପସ୍ଥିତ ଅଛନ୍ତି, ଆଲୋଚନା କରୁଛନ୍ତି, ଯେଉଁଠିକି ବାମ୍ବ ପ୍ରସେସିଂ ୟୁନିଟ୍ ପରିଦର୍ଶନ ବର୍ତ୍ତମାନ ସମୟରେ ସେ କରିଛନ୍ତି। ମିଶନ ଶକ୍ତିର ମା'ମାନଙ୍କ ସହିତ ମଧ୍ୟ ଆଲୋଚନା ଜାରି ରହିଛି ଏବଂ ମିଶନ ଶକ୍ତି ସଚିବଙ୍କ ସହିତ ମଧ୍ୟ ଦେଖା କରାଇ ଭିଡ଼ିଓ କଲ୍ ମାଧ୍ୟମରେ ଆଲୋଚନା କରିଛନ୍ତି। ତା ସହିତ ଏବେ ସେମାନଙ୍କ ସହିତ ଆଲୋଚନା କରିବା ପରେ ଦେଖୁଛନ୍ତି ଆପଣ ଫଟୋ ସେସନ୍ ମଧ୍ୟ ଚାଲିଛି, ତାପରେ ତା ସହିତ କ'ଣ କ'ଣ ସବୁ କାର୍ଯ୍ୟ କେମିତି ଚାଲିଛି ବା କ'ଣ ଆବଶ୍ୟକତା ରହିଛି ସେ ସମ୍ପର୍କରେ 5T ସଚିବ ଭିକେ ପାଣ୍ଡିଆନ୍ ପଚାରି ବୁଝୁଛନ୍ତି। ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଯେତେବେଳେ ଆମେ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଯାଇ ସେଠାରେ ଗ୍ରାଉଣ୍ଡ ଜିରୋରୁ ସ୍ଥିତିକୁ ସମୀକ୍ଷା କରୁଛନ୍ତି 5T ସଚିବ, ପ୍ରତ୍ୟେକ ସମସ୍ୟା ସମ୍ପର୍କରେ ସେ ଅବଗତ ହେଉଛନ୍ତି, ତେଣୁ ଆଜି ମଧ୍ୟ ସେ ବାଲେଶ୍ୱର ଗସ୍ତରେ ଯାଇଛନ୍ତି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଦିନ ତମାମ ମଧ୍ୟ ସେ ବ୍ୟସ୍ତ ରହିବେ, ସବୁ ଅନୁଧ୍ୟାନ କରିବେ, ସବୁକିଛି ତଦାରଖ କରିବେ, ସମୀକ୍ଷା କରିବେ, କେଉଁ କେଉଁ କଥାଗୁଡ଼ିକର ଆବଶ୍ୟକତା ରହିଛି, କି କି କାମ ଆଉ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ପଚାରି ବୁଝୁଛନ୍ତି, ସମସ୍ତଙ୍କ ଠାରୁ ପରାମର୍ଶ ମଧ୍ୟ ନେଉଛନ୍ତି ଯେ କ'ଣ ଆଉ କଲେ ଭଲ ହୋଇପାରିବ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କର ବିଶେଷ ଭାବରେ କ'ଣ ସମସ୍ୟା ରହିଛି, କେମିତି ସେସବୁକୁ ଦୂର କରାଯାଇପାରିବ ଏନେଇ ଆଲୋଚନା କରୁଛନ୍ତି ଏବଂ ଯେଉଁଠିକୁ ମଧ୍ୟ ଯାଉଛନ୍ତି ସେଠାରୁ ଦରଖାସ୍ତକୁ ମଧ୍ୟ ଗ୍ରହଣ କରୁଛନ୍ତି, ଯାହା ସେମାନେ ସମସ୍ୟା ଲେଖିକି ଦେଉଛନ୍ତି ତାକୁ ଗ୍ରହଣ କରୁଛନ୍ତି, ତାକୁ ପରବର୍ତ୍ତୀ ସମୟରେ ଦେଖୁଛନ୍ତି, ପଢ଼ୁଛନ୍ତି ଏବଂ ସମାଧାନ ମଧ୍ୟ ତୁରନ୍ତ ହେବ ବୋଲି ଆଶ୍ୱାସନା ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି।
ଜଜାତି ଆମ ସହିତ ଯୋଡ଼ି ହେଉଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଜଜାତି ବର୍ତ୍ତମାନ ସମୟରେ ଜାମୁଝାଡ଼ି ନିକଟରେ ବାମ୍ବ ପ୍ରୋସେସିଂ ୟୁନିଟ୍ ପରିଦର୍ଶନ କରି ମା'ମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା ଜାରି ରହିଛି। କେମିତି ଦେଖୁଛନ୍ତି 5T ସଚିବ ବିଶେଷ ଭାବରେ କ'ଣ ସବୁ ଆଲୋଚନା କରୁଛନ୍ତି? ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରୁଛନ୍ତି, ଆଜିଠୁ ଦୁଇଦିନିଆ ଗସ୍ତରେ ଅଛନ୍ତି 5T ସଚିବ, ବାଲେଶ୍ୱର ଜିଲ୍ଲା ଗସ୍ତରେ ଅଛନ୍ତି, ଗ୍ରାଉଣ୍ଡ ଜିରୋରେ ସବୁ ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ଜାମୁଝାଡ଼ି ନିକଟରେ ବାମ୍ବ ପ୍ରୋସେସିଂ ୟୁନିଟ୍ ପରିଦର୍ଶନ ସହିତ ମିଶନ ଶକ୍ତି ମାଆଙ୍କ ସହିତ ଆଲୋଚନା କରୁଥିବାର ଆମେ ଦେଖୁଛନ୍ତି ଚିତ୍ର। ବର୍ତ୍ତମାନ ସମୟରେ ଆଲୋଚନା ମଧ୍ୟ ସରିଲାଣି, କିଛି ସମୟ ଧରି ସେଠି ଉପସ୍ଥିତ ରହିଥିଲେ, କଥା ହେଉଥିଲେ ଏବଂ ଏହାପରେ ମଧ୍ୟ ଆହୁରି ଅନେକ ଗୁଡ଼ିଏ ଜାଗାକୁ ଯିବାର ଅଛି, ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଜଜାତି ଆମ ସହିତ ଯୋଡ଼ି ହେଉଛନ୍ତି। ଜଜାତି କ'ଣ ଦେଖୁଛନ୍ତି ଆପଣ ସିଧା ଚିତ୍ର, ଜାଣିବା ପାଇଁ ଚାହିଁବୁ, ଅପଡେଟ୍ ଦିଅନ୍ତୁ। ଦେଖନ୍ତୁ, ସିମୁଳିଆ ବ୍ଲକ ରେ ପହଞ୍ଚିବା ପରେ ପ୍ରଥମ ଭିଜିଟ୍ ତାଙ୍କର ଅଛି ଜାମୁଝାଡ଼ି ପଞ୍ଚାୟତ, ଯେଉଁଠି ବାମ୍ବ ପ୍ରୋସେସିଂ ସେଣ୍ଟର ଅଛି। ୱାନ୍ ଜିପି ୱାନ୍ ପ୍ରଡକ୍ଟ ଇନିସିଏଟିଭ ମିଶନ ଶକ୍ତି ଡିପାର୍ଟମେଣ୍ଟ ନେଇଛି, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ପ୍ରଡକ୍ଟକୁ ନେଇକି ସ୍ୱତନ୍ତ୍ର ଭାବେ ତାଲିମ ଦେବା, ତାର ପ୍ରଡକ୍ଟ ତିଆରି କରିବା, ତାକୁ ନେଇ ପରିଚୟ ସୃଷ୍ଟି କରିବା, ତାର ଏକ ଶ୍ରେଷ୍ଠ ଉଦାହରଣ ପାଲଟିଛି ଜାମୁଝାଡ଼ିର ବାମ୍ବ ପ୍ରୋସେସିଂ ସେଣ୍ଟର। ବାମ୍ବୁରୁ ବାଉଁଶରୁ ଏଠି କମସେ କମ 100-150 ପ୍ରଡକ୍ଟ ମା ମାନେ ତିଆରି କରୁଛନ୍ତି ଏଠି, ଏବଂ ର ମେଟେରିଆଲ ଠାରୁ ଆରମ୍ଭ କରି ଫିନିଶ ପ୍ରଡକ୍ଟ ସବୁକିଛି ଏଠି ତିଆରି କରାଯାଉଛି। ଅନେକ ଗୁଡିଏ ପ୍ରଡକ୍ଟ ଅଛି ଯାହାକୁ ବୁଲିକି 5T ସଚିବ ଦେଖୁଥିଲେ ଏବଂ ମା ମାନଙ୍କର କାମକୁ ମଧ୍ୟ ପ୍ରଶଂସା କରିଛନ୍ତି। ତା ସହିତ ମିଶନ ଶକ୍ତି ସଚିବ ମ୍ୟାଡମ୍ ସୁଜାତା କାର୍ତ୍ତିକେୟଙ୍କ ସହିତ ଭିଡ଼ିଓ କଲରେ କଥା କରିଛନ୍ତି ଏବଂ ଏ ବାମ୍ବ ପ୍ରୋସେସିଂ ସେଣ୍ଟର କେବଳ ଜାମୁଝାଡ଼ି ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଲେ, ସୁନେଳିଆ ବ୍ଲକ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ମଧ୍ୟ ଏକ ନୂଆ ପରିଚୟ ସୃଷ୍ଟି କରିଛି। କାରଣ ବାମ୍ବରୁ ତିଆରି ହେଉଥିବା ପ୍ରଡକ୍ଟ ଏବେ ରାଜ୍ୟ ବାହାରେ ବଡ ସୁନାମ ଅର୍ଜନ କରିଛି, ଯେଉଁଥିପାଇଁ ବାମ୍ବ ପ୍ରୋସେସିଂ ସେଣ୍ଟରକୁ ଅଧିକ ପ୍ରୋତ୍ସାହନ ଦିଆଯାଇଛି। ମା ମାନେ ତାଲିମ ନେଇଛନ୍ତି ମାଷ୍ଟର ଟ୍ରେନର ଠାରୁ, ତାପରେ ସେମାନେ ପ୍ରଡକ୍ଟ ତିଆରି କରୁଛନ୍ତି ଏବଂ ଏଠି କେବଳ ବାମ୍ବ ପ୍ରୋସେସିଂ ସେଣ୍ଟରରେ ଅନେକ ଅନ୍ୟ ବ୍ଲକର ଏସ୍ଏସ୍ଜି ମା ମାନେ ମଧ୍ୟ ଆସିଛନ୍ତି, ଅନ୍ୟ ଜିପିର ଆସିଛନ୍ତି। କାରଣ ଆପଣ ଜାଣିଛନ୍ତି ଅଞ୍ଚଳ ଯୋଉ ୱାନ୍ ଜିପି ୱାନ୍ ପ୍ରଡକ୍ଟ ଇନିସିଏଟିଭ ହେଉଛି, ଏଠି ସୋରିଷ ତେଲ କଥା କୁହନ୍ତୁ, ଛତୁ ଚାଷ କଥା କୁହନ୍ତୁ, ଗେଣ୍ଡୁ ଫୁଲ ଚାଷ କଥା କୁହନ୍ତୁ, ଟିକୁଆ ଚାଷ କଥା କୁହନ୍ତୁ, ଆପଣଙ୍କର ଏଠି ବଡି ଛତୁଆ ଇଏ ତ